ଏ ପ୍ରଭୁ ମତେ ଡର ଲାଗିଲାଣି ବାପା ଜାଣିଛ। ଆରେ ନା ଝିଅ ଶୁଣ ଆରେ ମୁଁ ଅଛି ତୁ କାଇଁ ଡରୁଛୁ କହିଲୁ। ଆରେ ହଁ ଯେ ଆଉ ତମେ କେତେ ଜୋର ସେ ଗେହୁଛ ମାନେ ସତରେ ଦୁଧ ମାନେ ଏତେ ଜୋର ସେ ଚିପିଛ ମୋର ମାନେ ଦୁଧ ଗୁଣ୍ଡି ଏପର୍ଯ୍ୟନ୍ତ ମାନେ ବିନ୍ଧା ଛାଡୁନି ଜାଣିଛ। ବିନ୍ଧା ଛାଡୁନି ଏପର୍ଯ୍ୟନ୍ତ। ନା ତମେ ନା ଯେତେବେଳେ ଏଥର ମତେ ଗେଇବ ମାନେ ମୋ ପାଇଁ ଔଷଧ ନେଇକି ଆସିବ ତାପରେ ଗେଇବ ଦରଜ ଯେମିତି କଟିବ। ଔଷଧ ମତେ ନେଇକି ଆଇବି। ହଁ ମତେ ଡର ଲାଗୁଛି ତୁ କେମିତି ଗେଉଛ ଖାଲି ଟାଙ୍କଟେକି କେତେବେଳେ ମାନେ ଘୋଷାଡି ଗୋଟେ ଦେଇକି ଆଉଛ ମାନେ ମୁଁ ବୁଝିପାରୁନି। ଆରେ ପକେଇ ମୁଁ ଉଠେଇ ଗଡେଇ ତଡେଇ ମତେ ଗେଉଛ। ଆରେ ମୁଁ ସେଇ ଯୋଉ ଗିହା ଗିଇ ଭିଡିଓ ନାହିଁ କି ମୁଁ ସେଇଠୁ ଦେଖିଛି ବହୁତ ଗୁଡାଏ ମାନେ ଏମିତି ଗିଅନ୍ତି। ସେଥିପାଇଁ ମୁଁ ଦେଖିକି ତତେ ଗେଉଛି ଏମିତି। ହଁ ମାନେ ବିପିରେ ଯେମିତି ଗିଉଛନ୍ତି ମାନେ ତମେ ପୁରା ତାଙ୍କଠୁ ଆହୁରି। ସତରେ। ହୁଁ ବୁଢା ହେଇଗଲଣି କିନ୍ତୁ ବାଣ୍ଡ ଏବେ ବି ମାନେ 18 ବର୍ଷ ଟୋକାଙ୍କଠୁ ଭାରି ତାଗଡା ବାଣ୍ଡ ତମର। ହଁ ମୋର ଭାଣ୍ଡ ସେମିତି କାଇଁ କହିଲୁ ତୋ ଭଳି ମାଇକିନା ଖଣ୍ଡେ ପାଇଲେ ବାଣ୍ଡ ଆପେ ଆପେ ଉଠିବ ବୁଝିପାରୁଛୁ କି ନାଇଁ। ଶାଶୁ ଆଉ ମରିଗଲା ପରେ ତାଙ୍କ ଗିହା ରାଗ ତକ ମୋ ଉପରେ ସୁଜଉଛ ନାଇଁ। ହଁ କହିବନି ଆଉ କେମିତି କହିବନି ଥାଆନ୍ତା ଯଦି ସେ ତୋ ଭଳି ବି ସେ ନାହିଁ ସେତେ ତୋ ଗାଣ୍ଡି ଦୁଧ ଯେମିତି ହେଇଛି ମୋ ମାଇକିନାର ସେମିତି ନାହିଁ। ସେ ସୁଖ ହୁଁ ମତେ ଦେଇପାରେନି ସେ ବୁଝିପାରୁଛୁ ନାଇଁ କି ନାଇଁ। ମୁଁ ବୁଝିପାରୁଛି। ଆଉ ଗୋଟେ କଥା ମୋ ପୁଅ ମାନେ ତୋ ସ୍ଵାମୀ ହେଲା। ହୁଁ। ସେ ଶଳା ମାନେ ଏଇଭଳି ଗୋଟେ ମାଇକିନା ପାଇଛି କିନ୍ତୁ ଗେହି ପାଉନି ନା। ଶାନ୍ତି ତତେ ଦେଖ କରିପାରୁନି। ଯଦି ବାପା ତମେ ଗେଇ ନଥାନ୍ତ ମୁଁ ସତ କଥା କହୁଛି ହୁଁ। ମୁଁ ଯେମିତି ହଉ ତମେ ତ ଜାଣିଛ ମୁଁ ଆଉ ଯୋଉଟେ ଦେଖିଥାନ୍ତି ଆଉ ଭାବିବାରେ କଣ ଅଛି। ନା ନା ଆରେ ଦେଖ ଘର କଥା ଘରେ ରହିବ ନା ଶୁଣ ଆମେ ବାହାରେ ଦେଖ ବାହାରେ ଯଦି ଏମିତି କାମ କରିବ ବଦନାମ ହବ କି ନାଇଁ କହିଲ। ହୁଁ ସେଥିପାଇଁ କହୁଛି ଘର କାମ ଘରେ କରିବା ବାହାର ଲୋକ ଜାଣିବାର ହିଁ ନାହିଁ। ଯେତେବେଳେ ଇଚ୍ଛା ଘିଆ ଖାଇବା ପାଇଁ ମୁଁ ଅଛି ହେଲା। ନିର୍ଧୁମ ଗେହିବି ଏମିତି ଗେହିବି ତମେ ଟୋଟାଲି ମାନେ ଜୀବନ କେବେ ଭୁଲି ପାରିବନି। କୋଉ ଭୁଲି ପାରୁଛି ତ ମାନେ ଏଠି ରହିକି ତ ତମ କଥା ଭାବିକି କେତେ ଥର ମୁଁ ବିହରେ ଆଙ୍ଗୁଠି ମାରିଛି। ବିହରେ ଆଙ୍ଗୁଠି ପୁରଉଛୁ ଆରେ ଚାଲିଆରେ ଜଲ୍ଦି ଚାଲିଆ ଘରକୁ ଆ ପଳେଇଆ। ହୁଁ ଗଲେ କଣ କରିବା ପୁଣି ଗେଇବ ନା କଣ। ଗେହିବି ଏଥର ତ ଗାଣ୍ଡି ତ ବିହା ପରେ ଚାଟିକି ପୁରା ନାଲି କରିବି। ଆଚ୍ଛା। ପୁରା ଚାଟିବି ଏମିତି ଚାଟିବି ଯେମିତି କୁକୁର ଚାଟେ ଦେଖିଛ ସେମିତି ଚାଟିବି। ହୁଁ ସେଇଆ ତ କର ନା ହଁ କହିବନି କେମିତି। ଏଥର ଅଧିକା କରିବି କାହିଁ କହିଲୁ ଗୋଟେ ମାସ ହେଲାଣି ପୁରା ଭୋକେଇଲା ଅଛି ପୁରା ହେଲା। ଏମିତି ହୁଁ ଚାଟିବି ତୁ ବିଶ୍ଵାସ ସେତେବେଳେ କରିପାରିବୁନି। ଯୋଉ ମୋ ହାତ ଦିଟା ବାନ୍ଧିକି ଚାଟିଲ ମୋ ବିୟକୁ ମୋ ଦେହ ଗୋଟେ କଣ ହେଇଗଲା ଜାଣିଛ। କଣ ହେଇଗଲା ଦେହ ମୁଣ୍ଡ? ହଁ ଦେହ ମୁଣ୍ଡ ମାନେ ମୁଁ ହଲି ପାରୁନି ମୁଁ ଦିଟା ହାତ ବାନ୍ଧିଦେଇଛି ଖଟରେ ହାତରେ ହୁଁ। ତାପରେ ମୋ ଗୋଡ ଖାଲି ଛାଟୁଛି ତମେ ବିୟକୁ ମାନେ ମୁହଁ କାଢୁନ ଜମା ବି ଭାବିଲ ମୁଁ କେମିତି ହଉଥିବ ମୋର ସୋଲ ଉଠୁଥିବ। ହଁ ବିହା ତମର ସେମିତି ଅଛି ବୋଲି ସେମିତି ହଉଛି ନା ଆଉ। ଦେଖ ହଁ ଆଉ ବିୟର ମାନେ ବାଳ ହଁ ତ କାଟିଦେବି ନା ରଖିବି ସେମିତି। ବିୟାରୁ ନା ବାଳ ଥିବ ନା ବାଳ ଗୁଡା ପସନ୍ଦ ମୋର ବହୁତ। ହୁଁ। ବାଳକୁ ଦାନ୍ତରେ ଚାବିକି ଛିଣ୍ଡେଇ ଛିଣ୍ଡେଇ ବିୟାକୁ ଚାଟିବି। ଏମିତି କୁହନି ବାବା ମୋ ଦେହ ମୁଣ୍ଡ କଣ ହେଇଯାଉଛି ଜାଣିଛ ନା। ସେମିତି ମଜା ନା ଆଉ ଶୁଣ ସେମିତି ମଜା ବହୁତ ଲାଗିବ ୟାର ତୁ ଜଲ୍ଦି ଘରକୁ ପଳେଇଆ। ହୁଁ ଭାବୁଛି ଯିବି ହେରି ଏଇଟା ଯୋଉ ପଞ୍ଚୁକଟା ଯାଉ ହେରି ଯିବି ଆଉ। ପଞ୍ଚୁକ ଆସିଲା ପରେ ଆସିବୁ? ହୁଁ। ଏ ପଞ୍ଚୁକରେ ବି ମୁଁ ମୁଠି ମାରି ପାରୁନି ତୋ କଥା ଭାବିକି ବି। ହଁ ତ କଣ କରିବା କହୁନ ପଞ୍ଚୁକରେ ଆଇଁଷିଣିଆ କାମ ଗୁଡା କରୁଛ କାହିଁକି ସତ ଏମିତି କଥା କହିକି ମୋ ତମେ ବିହା ଓଦା କରିସାରିଲାଣି ଜାଣିଛ। ଆଉ ତୁ ବିହାରେ ଆଙ୍ଗୁଳି ପୁରଉନୁ? ହୁଁ ମନେ ପଡିଲେ ପୁରଉଛି ଆଉ। ଆରେ ଆରେ ପଞ୍ଚୁକ ଡିଷ୍ଟର୍ବ କରୁଛୁ ବହୁତ ନା ହଁ ମୋ କଥା ମନେ ପଡିଲେ ମୁଠି ମାରି ଏ ପାରୁନି ତୁ ଶୁଣ ବିହାରେ ଆଙ୍ଗୁଳି ତମେ ପୁରେଇ ପାରୁନୁ ହଁ ହୁଁ। ତମେ ଆସୁନ ହେରି ଆମ ଘରକୁ ରୋଲରେ। ତମ ଘରକୁ ପଳେଇବି? ହୁଁ କହିଲି ଆରେ ଆଇଛନ୍ତି ମୋ ଘର କଥା ଶ୍ୱଶୁର କିଏ ବୁଝିବ ବୁଲିବାକୁ। ଘରେ ଆରେ ଘର କଥା ଜମି ବାଡି କି କଥା କିଏ ବୁଝିବ ପୁଣି ପଳେଇଲେ। ହଁ ବାଳ ଜମି କଥା କଣ ମାନେ ଗେଇଆଠୁ ତମ ଜମି ବାଡି କଥା ଆଗ। ନା ତ ଗେହି ବି ତତେ ନା ମୁଁ ଜାଣିନି ତମେ ଆସ ହେରି ନା ପରଦିନ ଆଡେ ଟିକେ ଗେଁ ଗେଁ ହେଇଯା। ଗିଆ ଖାଇବାକୁ ମନ ହଉଛି ବହୁତ? ବହୁତ ମନେ ହଉଛି ମୁଁ ଆରେ ଦୁଧ ଚିପିକି ସଦାବେଳେ ଶୋଉଛି ଜାଣିଛ। ଦୁଧ ଚିପିକି ଶୋଉଛ ହୁଁ ତାହେଲେ ତମେ କହୁଛ ମୁଁ ମାନେ ଘରୁ ଯିବି ତମ ଘରକୁ ନା? ହୁଁ ଆରେ ମୁଁ ତ ଏଇନେ ଯାଇପାରିବିନି ନା ତମ ଘରକୁ କହୁଛ ନା ମାସେ ହଁ ପରେ ମୁଁ ଯିବି ଅସୁବିଧା ତ ବୁଝିପାରୁଛି ତମେ ହଁ ଜାଣିଛ। କଣ କରିବା ଆଉ ଗେହିବାକୁ ବହୁତ ମନ ହଉଛି ଆଉ ଯିବାକୁ ପଡିବ ଆଉ। ହୁଁ ଆଉ ତମେ ମୁଠି ମାରୁନ ଆ ଭିତରେ? ଆରେ ପଞ୍ଚୁକ ପଡିଛି ବା ମୁଠି କେମିତି ମାରିବି ୟା ପୂର୍ବରୁ ତ ଗାଣ୍ଡି ତ ଫଟୋ ତ ରଖିଛି ମୋବାଇଲ ରେ ହେଲା ହୁଁ ସେଇଟା ଦେଖିକି ବହୁତ ଥର ମୁଠି ମାରିଛି ବୀର୍ଯ୍ୟକୁ ପକେଇଛି ମୋବାଇଲ ଉପରେ ତୋ ଫଟୋ ଦେଖିକି। ହୁଁ ହୁଁ କେତେ ମୋଟା ମାଣ୍ଡ କେମିତି କଲ ଟିକେ ରହସ୍ୟରେ କହିଲ ମାନେ ତେଲ ମାଲିସ କରିଛ ନା କଣ କଣ ଦାଣ୍ଡରେ ହୁଁ। ଖାସ କରି କଣ ଯୋଉ ତେଲ ଗୋଟେ ଆଉଛି ସେଇଟା ମାରିକି ମାନେ ହୁଁ ଦିନକୁ 5 ରୁ 6 ଥର ମୁଠି ମାରେ ଆଗ।
ଏତେ ବଟ୍ ଏବେ ମାଲ ତମ ଦେହରେ ହଁ ସରୁନି। ମାଲ କଣ ସରିବ, ଏମିତି ଖାଇବା ପିଇବା ଏମିତି ଠିକ ହଉଛି, କଣ ହବ କିଛି ନାହିଁ। ହୁଁ ନା ନା ବାପା ସେଇଟା ସତ କଥା। ତମର ଆକ୍ଚୁଆଲି ତମେ ଏତେ ମଜବୁତ ହେଲା ମାନେ ତମେ ଖାଇବା ପିଇବା ଭଲ କରୁଛ ନା। ହଁ ଖାଇବା ପିଇବା ଭଲ ହଉଛି। ତମେ ମଟନ ସବୁବେଳେ ଖାଅ ହେଲା, ନାଇଁ ହୁଁ ତ ଦେହ ଝଡିଯିବ ବୁଝୁଛ ନା ନାଇଁ। ନହେଲେ ଗେଇ ପାରିବନି ମତେ ଜାଣିଛ ତ ଆଉ କଣ କରିବି ଆଉ। ତମେ ବି ସେମିତି ମାଇକିନା ହେଇଛ ମାନେ ନିର୍ଘାତ ତମକୁ ଘଣ୍ଟେ 2 ଘଣ୍ଟା ନଗେଇଲେ ତ ଶାନ୍ତି ବି ହଉନ, ତ ଗେଇବାକୁ ପଡିବ ନା ତମକୁ ଏତେ ସମୟ। ହୁଁ ମୋର ତ ମିନିମମ୍ ତ ଘଣ୍ଟେ ଦରକାର ନା, ନନଷ୍ଟପ ସେମିତି ଗେଇବା ଦରକାର। ତମେ ବୋଲି ପାରୁଛ, ନହେଲେ ଆଉ କୋଉ ଟୋକା ହେଇଥିଲେ ଆଣ୍ଟାନ୍ତାଣି ତମ ଜାଗାରେ, ସତ କଥା। ମୁଁ ଭଲ ଗେହୁଛି ତମକୁ, ସୁଖ ପାଅନି ନାଇଁ। ହୁଁ ବହୁତ ସୁଖ ପାଇଛି ସତ। ସ୍ପେଶାଲ କରି ତମ ବାଣ୍ଡ ଟା ମାନେ ଏତେ ମୋଟା ଲମ୍ବା ହେଇଛି, ବାପା ତମର 8 ଇଞ୍ଚ ହବ ନା? 8 ଇଞ୍ଚ 8.5 ଇଞ୍ଚ, ତୁ ଗଲା ପରଠୁ ପୁଣି ମୁଠି ମାରିକି ମାନେ ଅଧା ଇଞ୍ଚ ବଢି ଯାଇଛି ଆହୁରି। ହୁଁ ଦେଖ ମାନେ ଯେତିକି ଅଛି ସେତିକି, ତ ମେଡିସିନ ଫେଡିସିନ ଖାଇକି ବାଣ୍ଡକୁ ବଡ କରନି, ମୁଁ ମରିଯିବି ନା ଏଇ ମୁଣ୍ଡରେ ମାଡ ହଉଛି ସେମିତିରେ ବାଣ୍ଡ। ତ ବିୟାରେ ଏଥର ଶୁଣ, ଔଷଧ ଆଣିକି ଏମିତି ଆଣିବି ଔଷଧ ତତେ ଟୋଟାଲି ଦରଜ ହବନି। ବାବା ମୋ ବିଆ ଢିଲା ହବନି ତ? ବିୟା ଢିଲା ହେଲେ ଟେନସନ ନାହିଁ, ମୁଁ ଅଛି ମେଡିସିନ ଧରିକି ପଳେଇ ଆସିବି, ଖାଇଦବୁ କିଛି ନାହିଁ। ଛୁଆ କରିବିନି କରିବିନି। ଛୁଆ ହଁ ଛୁଆ କରିବୁନି କେମିତି, ସେ ଟୋକା ଟା ଗେହି ପାରୁନି ତତେ ବା, ଛୁଆ ତୋର ହଉନି ତ ମନ ଦୁଃଖ ସେଥିପାଇଁ ସବୁବେଳେ। ହୁଁ ଶୁଣ ତତେ ମୁଁ ଗେହିବି ହେଲା, ଟୋକା ଯେବେ ଘରକୁ ଆଇବ ତତେ ମୁଁ ଗେହିବି, ତୁ ବି ତା ଠାରୁ ଗିଆ ଖାଇବୁ ହେଲା। ହଁ ଆରେ ମାନେ ସିଏ ଗିଅନ୍ତୁ, ସିଏ ତାଙ୍କ ମନ ବୁଝିବା ପାଇଁ ଦଉଛି ନା ଆଉ। ହଁ ସେ ଟୋକା ବି ଗେହି ପାରୁନି, ତୁ କେମିତି ତାକୁ ଦଉଛୁ କହିଲୁ। ଆରେ ମୋର ତ ମାନେ ଦେଖ ତମେ କିଉଛ ବୋଲି ମାନେ ମୋ ମନ ଟିକେ ଖୁସି ଅଛି, ବୁଝଛ ତ। ନହେଲେ ମୁଁ ତମ ପୁଅକୁ ଦଉଛି ମାନେ ସେମିତି ଗୋଟେ ଫର୍ମାଲିଟି ପାଇଁ, ନହେଲେ ମୋର ଇଚ୍ଛା ନାହିଁ ମାନେ ତାଙ୍କଠୁ ଘିଆ ଖାଇବା ପାଇଁ। ହଁ ସେଇଟା ସ୍ଵାମୀ ସୁଖ ତାକୁ ଦଉଛ ନା, ହୁଁ କେତେ ଘଣ୍ଟା ତମେ ପର୍ଯ୍ୟନ୍ତ ଗେଇପାରେ ସେ? କେତେ ସମୟ ଗେଇପାରେ? ତମ ପୁଅ ଭିଡୁ ନୁହଁ, 5 ଘଣ୍ଟା 10 ଘଣ୍ଟା ବେଳେ ଗେଇ ଦେଇକି ଶୋଇ ବସି ଚୁପ୍ ଘୁଙ୍ଗୁଡି ମାରୁଥିବ। 5 ମିନିଟ୍ ଗେଉଛି ମାତ୍ର। ଏତିକିରେ ତ ବିୟାରେ ଆଙ୍ଗୁଳି ପୁରେଇଲେ ବି ପାଣି ବାହାରିବନି। ସେଇ କଥା, ତମାନେ ଗୋଟେ ମତେ ତ ଜାଣିଥିବ ରାତି ବି କମ ପଡିଯିବ, ତମେ ବୋଲି ପାରୁଛ ନହେଲେ ତମ ପୁଅ ଭଳିଆ 10 ଜଣ ଗେଇଲେ ବି ମୁଁ ଯେମିତି ପଡିଥିବି। ନା ସତରେ ମୋ ବାଣ୍ଡ ତମକୁ ବହୁତ ପସନ୍ଦ? ହୁଁ ବହୁତ ପସନ୍ଦ। କୋଉ ଭଳି ତମକୁ କୋଉ ମାନେ ମୋର କେମିତି ଗେୟାର ଷ୍ଟାଇଲ ଟା ତମକୁ ପସନ୍ଦ ଲାଗେ ବେଶୀ? ହଁ ଯୋଉ ମତେ ଆଣ୍ଠେଇକି ଯୋଉ ପେଲନି କି, ମାନେ ଆଣ୍ଠେଇକି ମୁଁ ଯୋଉ ଆରେ ଆରେ ନଇଁକି ହଁ ଥିବି ତମ ଗାଣ୍ଡିକି ଯୋଉ ଚାପୁଡା ମାରିକି ପେଲୁଥିବ, ଚାଟିକି ଗାଣ୍ଡିକୁ। କହନି ୟାର ମୋ ଦାଣ୍ଡ ଉଠି ଯାଉଛି ତୋ କଥା ଭାବିକି। ହୁଁ ଭିଡିଓ ମୋର କଲ୍ ଟା କରୁନୁ ଦେଖିବି ଟିକେ। ନା ରାତି 12ଟା ପରେ ଦେଖିବୁ, ମୁଁ ଦୁଧ ଦେଖିବି ସଦାବେଳେ ତ ଦୁଧ ଦେଖି ମୁଠି ମାରିଲ, ବାଜେ କଥା ଗୁଡା ସଦାବେଳେ ଗେହି ଦବ ନା, ତମକୁ ତ ଡାକୁଛି ଆସ ଟିକେ ଗେଇଦବ। ହଁ ଗେହି ତ ଦେବି ନିଶ୍ଚୟ, ସେଇଟା ମନା କରୁନି, ବଟ ଏପଟେ କାମ ପଡିଛି ତୁ ଜାଣିଛୁ। ହଉ ଶୁଣ ବାପା ମାନେ ଆସିଲାଣି, ମୁଁ ଟିକେ ରଖୁଛି ଆଁ। ରହିବ? ହଁ ମୁଁ ପରେ ହଉ କଥା ହଉଛି। ହଉ ଠିକ ଅଛି ହଉ ରହ।